ଆଉ ସାଙ୍ଗମାନେ ଆଜି ବଢ଼ିଆ ନୂଆ ଖାଦ୍ୟ ଆଜି କ'ଣ ହେଇଛି ଦେଖନ୍ତୁ। ଏଇ ସଜନା ଖାଡ଼ି ତରକାରୀ, ତାପରେ ଶାଗ, କେଉଁ ଶାଗ? ଲେଉଟିଆ ଶାଗ, ତାପରେ ଇଏ ତ ମୋର ପ୍ରିୟ ଉଷୁନା ଭାତଟା ଆଉ ଗୋଳେଇକିରି ଦେଖିକି ମୁଁ କହୁଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଏଇଟା ମାନେ ଆମ୍ବୁଲ ଦିଆ ହେଇଛି, ଆମ୍ବୁଲ ସଜନା ଲଙ୍କା ଟିକେ ଦଳି ଦେଇକିରି ସୋରିଷ ଦିଆ ହେଇକିରି ହେଇଛି। କି ଟେଷ୍ଟ! ଆମ୍ବୁଲଟା ତ ବଢ଼ିଆ ଲାଗୁଛି, ଶାଗଟା ଆମ୍ବୁଲଟା ଯେତେବେଳେ ପଡ଼ିଯିବ, ଆମ୍ବୁଲ ରାଇଟା ବେସର ଦିଆ ହେଇଯିବ, 2 ମିନିଟ୍ ହେଲେ ବନ୍ଦ କରିଦେବୁ ଆଉ। ପୁରା একদম ବଢ଼ିଆ ହେଇଛି। କେତେ থ্যাংক ইউ।